ପାରିବେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାମାନ କରିଛନ୍ତି ଏ ଯୋଜନାକୁ ଆମେ ମିଟିଂ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚାଇ ପାରିଲୁ ଘରେ ଘରେ ସେମାନେ ଏ ଯେଉଁ ଯୋଜନା ହେଇଛି ଆମ ମହିଳାମାନଙ୍କ ପାଇଁ ଯେମିତି କୁକୁଡ଼ା ଚାଷ ହେଉ କି ଆମର ଛତୁ ଚାଷ ହେଉ ଏବଂ ଆମର ମହିଳାମାନେ କରୋନା ଟାଇମ୍ରେ ଯେମିତି ସହଯୋଗ କରିଛନ୍ତି ହାତରେ ରାନ୍ଧିକିରି ଖାଇବା ଲୋକମାନଙ୍କୁ ସହଯୋଗ କରିଛନ୍ତି ମେଡ଼ିକାଲମାନଙ୍କରେ ଏବଂ ଆମ ମାସ୍କ ମଧ୍ୟ ତିଆରି କରିଛନ୍ତି ଏହାଦ୍ୱାରା ଆମ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି ଆଉ କାହା ଉପରେ ନିର୍ଭରଶୀଳ ହେଇପାରୁନି ସମସ୍ତଙ୍କର ଅଧିକାର ଅଛି ଅଧିକାରକୁ ସାବ୍ୟସ୍ତ କରିବା ଏବଂ ସମସ୍ତ ଜାଗରଣ ସୃଷ୍ଟି କରିବା ପାଇଁ ଆନ୍ତର୍ଜାତିକ ମହିଳା ଦିବସ ଗୋଟିଏ ଅବସର ବର୍ଷରେ କାର୍ଯ୍ୟକ୍ରମ ହୋଇଛି ଅତ୍ୟନ୍ତ ଯେଉଁମାନେ ସଂଗଠନମାନେ ଫେଡେରେସନର ମିଶନ ଶକ୍ତି ରାଜ୍ୟ ନେତ୍ରୀ ଟିମ୍ ମହିଳା ସଭାନେତ୍ରୀ ସରସ୍ୱତୀ ବେହେରା ଆମ ସମସ୍ତ ଯେଉଁମାନେ ଗଣ କର୍ମକର୍ତ୍ତାମାନେ ଆୟୋଜନ କରିଛନ୍ତି ଭାବୁଛି ଆଗାମୀ ଦିନରେ ସୀମିତ ରଖିବାନି କେବଳ ଗୋଟିଏ ଦିନ ଏଭଳି ଭାବରେ କରିବା ପାଇଁ ପ୍ରସ୍ତାବ ଦେଇଛି ଯେ ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ଏଭଳି ମହିଳାମାନଙ୍କର ସମାବେଶ ହେବ ମହିଳାମାନଙ୍କୁ ଅଧିକ ଆମେ ସଚେତନ କରିବା ସଶକ୍ତ କରିବା ପାଇଁ କ'ଣ କ'ଣ ଆବଶ୍ୟକ ସେ କାର୍ଯ୍ୟକ୍ରମ।